ଟିଟିଲାଗଡ଼ର ସୀତମ ସାଗର ବେଦବାକ ସମ୍ବଲପୁରୀ ଡିଜାଇନ୍କୁ ଲୋକପ୍ରିୟ କରିବା ପାଇଁ ଆରମ୍ଭ କରିଛନ୍ତି ଭିନ୍ନ ଏକ ପ୍ରୟାସ। ନିଜର ଏମ୍ବିଏ ଶିକ୍ଷା ପରେ ଟିଟିଲାଗଡ଼ ବଜାରରେ ସମ୍ବଲପୁରୀ ପିନ୍ଧନା ଓଢ଼ଣା କ୍ରିଏସନ୍ ନାଁରେ ଖୋଲିଛନ୍ତି ନିଆରା ଏକ ବ୍ୟବସାୟ ପ୍ରତିଷ୍ଠାନ। ନିଜର ଜୀବିକା ସହିତ ସମ୍ବଲପୁରୀ ବସ୍ତ୍ର ଓ ସାମଗ୍ରୀଗୁଡ଼ିକର ପ୍ରଚାର ପ୍ରସାର ଦିଗରେ ଯତ୍ନଶୀଳ ଅଛନ୍ତି ସୀତମ। ତାଙ୍କର ଏହି ଷ୍ଟୋର୍ରେ ବଛା ବଛା ନୂଆ ଡିଜାଇନ୍ର ପିଓ କଟନ୍ ସମ୍ବଲପୁରୀ ଶାଢ଼ୀ ସମେତ ଅନ୍ୟାନ୍ୟ ବହୁ ସାମଗ୍ରୀ ସଂଗୃହୀତ ହୋଇ ବିକ୍ରି ଉଦ୍ଦେଶ୍ୟରେ ରହିଛି। ସୀତମ କହନ୍ତି, ସମ୍ବଲପୁରୀ ବୟନ ଶିଳ୍ପ ଦିନେ ଶାଢ଼ୀରେ ସୀମିତ ଥିଲା, ଏବେ ସମୟ ସହିତ ତାଳ ଦେଇ ବ୍ୟବହାର ବ୍ୟାପକ ହୋଇଥିବାରୁ ଏଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ସମ୍ବଲପୁରୀ ଡିଜାଇନ୍ରେ ନାନା ପ୍ରକାର ସାମଗ୍ରୀକୁ ପ୍ରସାର କରିବା ଆବଶ୍ୟକତା ଅନୁଭବ କରି ଏଭଳି ଏକ ବୃତ୍ତିରେ ପାଦ ଥାପିଛି। କେବଳ ଷ୍ଟୋର୍ରେ ନୁହେଁ, ଅନ୍ଲାଇନ୍ ଜରିଆରେ ମଧ୍ୟ ଯୋଗ ଦେବାର ବ୍ୟବସ୍ଥା କରିଛନ୍ତି ସୀତମ। ଆଗରୁ ଆପଣମାନେ ଦେଖୁଥିବେ ସମ୍ବଲପୁରୀ ଶାଢ଼ୀ ଆଉ କପଡ଼ାରେ ସୀମିତ ଥିଲା ଆମର ହ୍ୟାଣ୍ଡଲୁମ୍, କିନ୍ତୁ ଏବେ ଦେଖବାର୍କେ ପାଇବେ ବହୁତ ନୂଆ ନୂଆ ଜିନିଷ୍, ଯେନ୍ତାକି ଆଗକେ ଦୀପାବଳି ଆସୁଛେ। ତ ଏସ୍ପିଓ କ୍ରିଏସନ୍ ତରଫରୁ ସମ୍ବଲପୁରୀ ଦୀପ ବନାଯାଇଛେ, ଆଉ ଯେନ୍ଟାକି ଦେଶର କୋଣ ଅଣୁକୋଣକେ ଆମେ ଏନୁ ପଠଉଛୁଁ। ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ପାଇବେ ମୋବାଇଲ କଭର ପାଇବେ, ମାନେ ପପ୍ ଅପ୍ ସକେଟ୍ ପାଇବେ, ସୁନ୍ଦର ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ମାନେ ପାଇବେ, ସେଥିରେ ଆପଣ ସମ୍ବଲପୁରୀ ପେଣ୍ଟିଂସ୍ ମାନେ ପାଇବେ। ଶ୍ରୀ ଜିତେନ୍ଦ୍ର ମିଶ୍ର ଆଜ୍ଞା ବି ଆମର ଇ କଳା ସଂସ୍କୃତିକେ ବିଶ୍ୱ ଦରବାରରେ ବହୁତ ଭାବେ ପ୍ରଚାର ପ୍ରସାର କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମେ ଆଇ ଲଭ୍ ଟିଟିଲାଗଡ଼ ଜ୍ୟାକେଟ୍ ଗୋଟେ ବନେଇଥିଲୁ, ଯେନ୍ଟାକି ସେ ଏବେ ରିସେଣ୍ଟଲି କିଛି ଦିନ ଆଗରୁ ଦୁବାଇରେ ଗୋଟେ କାର୍ଯ୍ୟକ୍ରମରେ ପିନ୍ଧିଥିଲେ, ଆଉ ସେଇଟା ସେନା ଉଚ୍ଚ ପ୍ରଶଂସିତ ହୋଇଥିଲା। ସୀତମ ନିଜ ଦୋକାନର ପ୍ରବେଶ ପଥକୁ ସମ୍ବଲପୁରୀ ଡିଜାଇନ୍ରେ ସଜାଇଛନ୍ତି, ଭିତରେ ଥାକଗୁଡ଼ିକରେ ସଜେଇ ରଖିଛନ୍ତି ପଶାପାଲି ଡିଜାଇନ୍ରେ ପ୍ରସ୍ତୁତ ସୁନ୍ଦର ଓ ଆକର୍ଷଣୀୟ କପ୍। ଦିୱାଲି ଉତ୍ସବରେ ଆନନ୍ଦ ଓ ଆଲୋକର ସ୍ପର୍ଶ ଦେବା ପାଇଁ ବିଭିନ୍ନ ଆକାରର ରଙ୍ଗୀନ ସମ୍ବଲପୁରୀ ମାଟିଦୀପ ଓ ହୋମ୍ ଡେକର୍ମାନ ସ୍ଥାନ ପାଇଛି ତାଙ୍କର ଏହି ନିଆରା ଦୋକାନରେ। ୱାଲ୍ ହ୍ୟାଙ୍ଗିଂଠାରୁ ବ୍ୟାଗ୍, କୁସନ୍ଠାରୁ କୁର୍ତ୍ତି ଯାଏ ସବୁ ଏଠାରେ ମିଳିଥିବାରୁ ସମ୍ବଲପୁରୀ ସାମଗ୍ରୀ ପ୍ରେମୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଛୋଟ ପିଲାଙ୍କ ପାଇଁ କାର୍ଟୁନ୍ ସିରିଜ୍ର ଡୋରେମନ୍ ଓ ନୂଆ ଡିଜାଇନ୍ର ଗଣିତ ଶାଢ଼ୀ ସାଙ୍ଗକୁ ଗଙ୍ଗାଧର ମେହେର ଓ ସମଲେଇଙ୍କ ବିଗ୍ରହ ଗ୍ରାହକଙ୍କୁ ଏଠାକୁ ଟାଣି ଆଣିଛି। ଆମର ସମ୍ବଲପୁରୀ କପଡ଼ା ଯେତେବେଳେ ପିନ୍ଧିକରି ଆମେ ଅନ୍ୟ ରାଜ୍ୟରେ ଆମର ମାନେ ଅନ୍ୟ ରାଜ୍ୟ ଷ୍ଟେଜ୍ରେ ଯେତେବେଳେ ଆମେ ପରଫର୍ମ କରୁଛୁଁ ବହୁତ ଗର୍ବ ଅନୁଭବ ହେସି, ଆଉ ସେମାନେ ବି ଆମର ସମ୍ବଲପୁରୀକେ ଏତେ ପସନ୍ଦ କରସନ୍, ଯେହେତୁ ସେଇଟା ଗୋଟେ ସବକନୁ ନିଆରା ଜିନିଷ ଥାଏ। ସମସ୍ତ ମାନେ ଯେତିକି କଷ୍ଟ୍ୟୁମ୍ ଅଛି, ଯେତିକି ଲୋକ ସେପରେଟ୍ ମାନେ ସମସ୍ତଙ୍କ ସେପରେଟ୍ ଅଛେ, କିନ୍ତୁ ଆମଟାକେ ସେମାନେ ବହୁତ ପସନ୍ଦ କରସନ୍। ଆଉ ବହୁତ ଭଲ ଲାଗ୍ସି ଯେତେବେଳେ ମାନେ ଭାରତ ଲୋକ ସେମାନେ ନାଇଁ ଜାଣିକରି ବି ଆମର କଷ୍ଟ୍ୟୁମ୍କେ, ଆମର ଟ୍ରେଡିସନ୍, ଆମର କଲଚର୍କେ ଏତେ ପସନ୍ଦ କରୁଛନ୍। କୁର୍ତ୍ତୀ ହେଲା, ଜ୍ୟାକେଟ୍ ହେଲା, ସବୁକିଛି ମିଳିପାରବା। ତ ଇଭିନ୍ ମୁଇଁ ନିଜେ ଗୋଟେ ମାନେ ସମ୍ବଲପୁରର ବହୁତ ବଡ଼ ଗ୍ରାହକ ହେଲେ ଚଳେ, ଯେନ୍ତାକି ଆମ ଘରେ ମୁଇଁ ଇଭିନ୍ ମାନେ ୱାଲ୍ ହ୍ୟାଙ୍ଗିଂ ହେଲା, ତାପରେ ଆପଣଙ୍କର ଭେସ୍ ହେଲା, ସବୁକିଛି ମୁଇଁ ସମ୍ବଲପୁରୀର ହିଁ ୟୁଜ୍ କରବା ଲାଗି ଚେଷ୍ଟା କରସି। ତ ଏସ୍ପିଓ କ୍ରିଏସନ୍ ଦ୍ୱାରା ଆମକୁ ଏଇ ଜିନିଷ ମିଳିବାର ଲାଗି ଇଜି ହେଇଯାଉଛି, ଆଉ ନିଜେ ଭାଇ ତାଙ୍କର ମାନେ ନିଜେ ଯେନ୍ ଜିନିଷକି ଆମେ ନିଜେ ତିଆରି କରିକି ଗୋଟେ ଆମର ଗୋଟେ ଟାଇମ୍ ଯାଉଥିଲା, ଯଦ୍ୱାରା ଆମକୁ ଠିକ୍ ରେଟ୍ରେ ଠିକ୍ ଡିଜାଇନ୍ରେ ଆମକୁ ଏଇନ ମିଳିଯାଉଛି ସବୁ ଜିନିଷ। ଏ ବିଷୟରେ ମୁଁ ଏଇଟା କହିବି, ଯେତେ ବି କମ୍ପାନୀ କଟନ୍ କପଡ଼ା ତିଆରି କରୁଛେ, ଟିକେ ଟିକେ ମିକ୍ସ ସେଥିରେ ରହୁଛେ, କିନ୍ତୁ ଆମର ସମ୍ବଲପୁରୀ କପଡ଼ାରେ ଟିକେ ବି କେନ୍ ଲଗେଇବି କିଛି ମିକ୍ସ ନାହିଁ। ଗୋଟେ ତ ହାତ ବୁଣା, ହଁ, ଆଉ ଗୋଟେ ତା ଉପରୁ ଏତେ ସୁନ୍ଦର ସୁନ୍ଦର ପ୍ରିଣ୍ଟ୍କେ, ଯେତେ କଟନ୍ରେ ଆମର ସମ୍ବଲପୁରୀ ପୁରା ପିଓର୍ କଟନ୍। ବହୁତ ଖୁସି ଲାଗୁଛି, ଆର୍ ଇ ବହୁତଟେ ସାମାନ ମୁଇଁ ଘିନିଛେ ବି, ଆରୁ ଇଥରେ ଦିୱାଲି ଏନ୍ଜୟ କର୍ମା ଆମେ ଆମର ସମ୍ବଲପୁରୀ ପ୍ୟାଟେଣ୍ଟର ଦୀପ ସାଙ୍ଗେ, ଆଉ ବହୁତ ଏନ୍ଜୟ କର୍ମା। ସମ୍ବଲପୁରୀ ଡିଜାଇନ୍ ଆଧାରରେ ଭଳିକି ଭଳି ସାମଗ୍ରୀର ପ୍ରସାର ଜରିଆରେ ସୀତମ ଯେଉଁ ବ୍ୟବସାୟ ହାତକୁ ନେଇଛନ୍ତି, ତାହା ନିଶ୍ଚିତ ପଶ୍ଚିମ ଓଡ଼ିଶାର କାରିଗରଙ୍କ ଜୀବିକାକୁ ସୁଦୃଢ଼ କରିପାରିବ, ଏଥିରେ ସନ୍ଦେହ ନାହିଁ। ବଲାଙ୍ଗୀର ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।